ନମସ୍କାର, ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରି ଦେଖାଇବାକୁ ଯାଉଛି ଘରେ ବ୍ୟବହାର କରୁଥିବା ଚିରା ଶାଢ଼ୀ, ନାଇଟ୍ ସାର୍ଟ, ଲେଗିନ୍ସ ଇତ୍ୟାଦିକୁ ନଷ୍ଟ ନକରି କି ନ ଫୋପାଡ଼ି ସେଥିରୁ କେମିତି ଘରର ନିତ୍ୟ ବ୍ୟବହାର ଜିନିଷ ତିଆରି କରିହେବ, ଯେମିତିକି ଆସନ, ପାପୋଛ, ମ୍ୟାଟ୍, ଦରି ଇତ୍ୟାଦି ଇତ୍ୟାଦି। ଆଜି ଚାଲନ୍ତୁ ଦେଖିବା କେଉଁଥିରେ କିପରି ତିଆରି ହେଉଛି। ଆଜି ମୁଁ ଆପଣମାନଙ୍କୁ ପୁରୁଣା ଚିରା ଲେଗିନ୍ସ ଓ ଶାଢ଼ୀର ଧଡ଼ିରେ ହେଉଥିବା ପାପୋଛ ତିଆରି କରି ଦେଖାଇବି। ଏ ହେଲା ଗୋଟେ ପୁରୁଣା ଲେଗିନ୍ସ, ଏ ଲେଗିନ୍ସଟିକି ମୁଁ କାଟୁଛି। ଇଞ୍ଚେ ଓସାର କରି କାଟିବେ। ଆକୁ କାଟିଲା ପରେ ଆକୁ ଟିକେ ଟାଣି ଦେବେ, ଟିକେ ଫିତା ପରି ହେଇଯିବ। ଏହିପରି ଲେଗିନ୍ସର ପଟା, ଲେଗିନ୍ସର ପଟା ଆକୁ ନେଇକି ହେଲା ଗୋଟେ ଶାଢ଼ୀର, ଗୋଟେ ଶାଢ଼ୀର ଧଡ଼ିକୁ ମୁଁ ଫିତା ଆକାରରେ ସିଲେଇ ମେସିନ୍ରେ ଗୋଟେ ଶାଢ଼ୀର ଧଡ଼ିକୁ ଭାଙ୍ଗିକିରି ଚାରିଚୁତ କରିକିରି ଫିତା ଆକାରରେ ମୁଁ ତାକୁ ସିଲେଇ ମେସିନ୍ରେ ସିଲେଇ କରିକି ଫିତା ଆକାରରେ ତିଆରି କରିଛି। ତାପରେ ଆମେ ଆରମ୍ଭ କରିବା କେମିତି ଜିନିଷଟା ତିଆରି ହୁଏ। ଏ ହେଲା ଗୋଟେ ଷ୍ଟାଣ୍ଡ, ଏ ଷ୍ଟାଣ୍ଡକୁ ମୁଁ ନିଜେ ତିଆରି କରିଛି। ଏ ଦୁଇ ଖଣ୍ଡ ବଟମକୁ, ଏପଟେ ଗୋଟେ ବଟମ, ଏପଟେ ଗୋଟେ ବଟମ, ଚାରି ଖଣ୍ଡ ବଟମକୁ ମୁଁ ଚାରି କୋଣରେ ଚାରିଟା କଣ୍ଟା ବାଡ଼େଇକି ତାକୁ ଷ୍ଟାଣ୍ଡ ତିଆରି କଲି। ତାପରେ ପ୍ରତି ଯେଉଁ ଦୁଇପଟ ଆଗ ପଛକିରି ପ୍ରତି ଗୋଟେ ଗୋଟେ ଇଞ୍ଚ ବ୍ୟବଧାନରେ ଗୋଟେ ଗୋଟେ କଣ୍ଟା ମୁଁ ବାଡ଼େଇଲି। ଗୋଟେ ଗୋଟେ ଇଞ୍ଚ ବ୍ୟବଧାନରେ ଗୋଟେ ଗୋଟେ କଣ୍ଟା ମୁଁ 14 କଣ୍ଟା ଏଥିରେ ବାଡ଼େଇଛି। ଏଇ 14 କଣ୍ଟାରେ ମୁଁ ଏ ଶାଢ଼ୀର ଧଡ଼ିକୁ, ଶାଢ଼ୀର ଧଡ଼ି ଯେଉଁ ମୁଁ ଡୋର କରିକରିଛି ତାକୁ ମୁଁ ସେଟ୍ କରୁଛି। ଦେଖନ୍ତୁ ତାକୁ ମୁଁ ଏଠି ଟିକେ କଇଞ୍ଚିରେ କାଟି ଦେଇକିରି ହୋଲ କରିଦେଇଛି ଶାଢ଼ୀର ଧଡ଼ିକୁ। ଏଇଟା ଦେଖନ୍ତୁ, ଏଇଟା ବନ୍ଧା ଯାଏ କିନ୍ତୁ ମୋଟା ତ ହେଇଛି, ସେଥିପାଇଁ ବାନ୍ଧିବା ଅପେକ୍ଷା ଶାଢ଼ୀର ଧଡ଼ିକୁ ମୁଁ ଡୋର ଘଡ଼ିକରି ଏମିତି କରିଲି। ଗୋଟେ ସୂତା ତଳେ ରହିବ, ଗୋଟେ ଗୋଟେ ଡୋର ତଳେ ରହିବ, ଗୋଟେ ଡୋର ଉପରେ ରହିବ।
ତାପରେ ଯେଉଁ ଡୋରଟା ଥିଲା ତଳେ ସେଟା ଉପରେ ରହିବ, ଯେଉଁ ଡୋରଟା ଉପରେ ଥିଲା ସେଟା ତଳେ ରହିବ। ଯେମିତି ଆଗ ଭଳି ଯେଉଁ ଡୋରଟା ତଳେ ରହିବ, ଯେଉଁଟା ଉପରେ ଥିବ ଏଇଟା ତଳକୁ ଯିବ। ଯେଉଁଟା ତଳେ ଥିବ ସେଇଟା ଉପରକୁ ଆସିବ। ତାପରେ କଳା ସୂତା ମଝିରେ ଥିଲା, କଳା ସୂତା ଉପରେ ରହିବ, ନାଲି ସୂତା ଉପରକୁ ଆସିବ, କଳା ସୂତା ତଳେ ରହିବ, ଧଳା ସୂତା ଏପଟରେ ଆସିବ। ଅଠାଇଶ ହଜାର ଲଗେଇଦେବେ, ସିଲେଇ କଲେ ଚଳିବ, କିନ୍ତୁ ଅଠାଇଶ ହଜାର ଲଗେଇଦେଲେ ଟିକେ ଶୀଘ୍ର ହେବ। ଏମିତିକି ସୂତା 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 ସାରିଗଲେ ଏମିତି ଅଠା ଦେଇକି ଯୋଡ଼ି ଦେବାକୁ ପଡ଼ିବ। ଦେଖନ୍ତୁ ଏଇଟା ତଳେ ରଖିଲେ ହାତଟା ସେପଟକୁ ଯାଇପାରୁନି, ଟାଇଟ୍ ହେଇଗଲାଣି ଆସ୍ତେ ଆସ୍ତେ ଫିତା ଗୁଡ଼ାକ, ତେଣୁକରି ତଳେ ଗୋଟେ ମୁଁ ଏମିତି ଗୋଟେ ପଟି ରଖିଲି, ତା ଉପରେ ଏଇ ଜିନିଷଟାକୁ ରଖିଲି, ଯାହାଫଳରେ ତଳକୁ ମୋ ହାତଟା ଯାଉଛି, ମା ହାତଟା ଫିତାଟାକୁ ମୁଁ ତଳ ଉପର କରିବା ପାଇଁ। ଏମିତି ଗୋଟେ ତଳ ଗୋଟେ ଉପର କରିକି ବୁଣିବେ, ଯେଉଁଟା ତଳେ ଥିବ ସେଇଟା ଆର ଥରକୁ ଉପରକୁ ଆସିବ, ଯେଉଁଟା ଉପରେ ଥିବ ଆର ଥରକୁ ସେଇଟା ତଳକୁ ଯିବ। ଏମିତି କରିକି ଆପଣ ଏଠାକୁ ବୁଣିବେ, ଏଟାକୁ ଆପଣ ବହୁତ ଲମ୍ବା ବି କରିପାରନ୍ତି, ବହୁତ ଚଉଡ଼ା ବି କରିପାରନ୍ତି, ଆପଣଙ୍କ ଇଚ୍ଛା ଯେମିତି ଯେତେ ଲମ୍ବା ଯେତେ ଚଉଡ଼ା କରିପାରିବେ। ମୁଁ ଏଇଟାକୁ ଏତିକି ଲମ୍ବା ଚଉଡ଼ାରେ ଦେଖାଉଛି, ଆପଣ ଯେତେ ଲମ୍ବା ଚଉଡ଼ା କରିବେ ବି କରିପାରିବେ। ଏବେ ଆମର ପାପୋଛ ବୁଣା ସରିଗଲା, ଏବେ ମୁଁ ତାକୁ କଣ୍ଟାରୁ ଗୋଟେ ଗୋଟେ ଖୋଲୁଛି।
ଏତେ ଟାଇଟ୍ ହେଇଗଲା ମୁଁ ତାକୁ ଗୋଟେ ଟେଷ୍ଟର ସାହାଯ୍ୟରେ ଖୋଲୁଛି। ଏବେ ଆମର ଏ ପାପ ଚୁଟି ସମ୍ପୂର୍ଣ୍ଣ ତିଆରି ହୋଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏପଟ ଦେଖନ୍ତୁ ବି ଦୁଇ ପଟ ଯାକ କେତେ ସୁନ୍ଦର ହେଇଛି ପାପ ଚୁଟି ଆମର। ଏଇଟା ଯଦିଓ ଛୋଟ ହୋଇଥାଏ, ଆପଣମାନେ ଯଦି ଚାହିଁବେ ଆକୁ ବି ବହୁତ ବଡ଼ କରିପାରିବେ। ଯଦି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ମୋର ଦୟାକରିକି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।